ଆଜ୍ଞା ମୁଁ କ'ଣ ପ୍ରଥମେ ଯାତ୍ରା ପାର୍ଟିକି ଆସିଲି କି ତୁଳସୀକି? ମୁଁ ତ ପୁଣି ଅଲଗା ପାର୍ଟିରେ ଥିଲି, ତୁଳସୀକି ଆସିଲି, ସେମିତି ତୁଳସୀ ଛାଡ଼ିବି ଆଉ କେଉଁଠିକି ଯିବି? ସେମିତି ଏଇଟା ଯାତ୍ରା ପାର୍ଟିର ପରମ୍ପରା, ସେମିତି କିଛି ନାହିଁ। ଅନେକ ଲୋକ ସମାଲୋଚନା କରନ୍ତି ଯେ କଳାକାର ପଇସା ପାଇଁ ପଳାନ୍ତି। ଦେଖନ୍ତୁ, ପଇସା ତ ନିହାତି, ଜଣେ ଘର ଛାଡ଼ିକି ବାହାରକୁ ଆସିବ ମାନେ ତ ପଇସା ପାଇଁ ହିଁ ଆସିଛି ନା ଗୋଟେ ପୁରୁଷ ପୁଅ। ମନା କରୁନି, ପଇସା ବି ଗୋଟେ ରିଜନ, କିନ୍ତୁ ତାପରେ ବି ଅନେକ କିଛି ପାରିପାର୍ଶ୍ୱିକ ପରିସ୍ଥିତି ଗୋଟେ କଳାକାରକୁ ବାଧ୍ୟ କରେ, କି ବେଳେବେଳେ ଗୋଟେ ମାଲିକକୁ ବାଧ୍ୟ କରେ ଯେ ନା ମୁଁ ଆର୍ଟିଷ୍ଟ ଚେଞ୍ଜ କରିବି, ଗୋଟେ କଳାକାର ବି ଭାବେ ଯେ ନା ମୁଁ ଚେଞ୍ଜ କରିବି। ମୁଁ ତ ସୋସିଆଲ ମିଡିଆରେ କହିଛି ଆସନ୍ତା ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର। କାହିଁକି ଡୁବିଯିବ ଆଜ୍ଞା? ନା ଭୁଲ କଥା, ମତେ ଆଗେ ଗୋଟେ କଥା କୁହନ୍ତୁ, ମାଆକୁ ବାପା ମାଙ୍କୁ ନେଇକି ଛୁଆ, ଗୋଟେ ଛୁଆ କେବେ ବାପା ମାଙ୍କୁ ତିଆରି କରିପାରିବ ନାହିଁ। ତୁଳସୀ ପାର୍ଟି ମୁଁ ଆଗରୁ ଅନେକ କଳାକାରଙ୍କୁ ତିଆରି କରିଛି, ଯୋଉମାନେ ଆଜିକି ଯାତ୍ରା ଜଗତରେ ଗୋଟେ ଗୋଟେ ବଡ ବଡ ଜାଗାରେ ଅଛନ୍ତି, A1 କଳାକାର, ସେମାନେ ସବୁ ତୁଳସୀ ପାର୍ଟିର ତିଆରି। ସେମିତି ମତେ ମୋ ମା ହିସାବରେ, ମୋ ବାପା ହିସାବରେ ଇଏ ମତେ ଗଢିଛି ଏ ପାର୍ଟି। ଗୋଟେ ମା ପାଖରୁ ଗୋଟେ ପୁଅଟେ ଅଲଗା ହେଲେ କଷ୍ଟ ହବ, କିନ୍ତୁ କିଛି ସେମିତି କ୍ଷତି ହେବନି ପାର୍ଟିର, କାହିଁ କ୍ଷତି ହବ? ସମ୍ରାଟ ଅଲୱେଜ୍ ସମ୍ରାଟ। ଦେଖନ୍ତୁ, ନାଟକ ମଞ୍ଚସ୍ଥ ହଉଛି, ଆମେ ଆମର କଳା ପରିବେଷଣ କରୁଛୁ, ବାସ୍ ଏତିକି ଆମେ ଜାଣିଛୁ। ମତାମତ ଦର୍ଶକଙ୍କ ହାତରେ, ଭଗବାନ ସେମାନେ ହିଁ ମତାମତ ଦେବେ ନାଟକ ତାଙ୍କୁ ଭଲ ଲାଗିଲା କି ଖରାପ। ଦର୍ଶକ ମାନଙ୍କୁ ବାସ୍ ଏତିକି କହିବି, ତାଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥାଉ। ଓଡ଼ିଆ ଯାତ୍ରା କେବଳ ଯାତ୍ରା ନୁହଁ, ଓଡ଼ିଆ ସିନେମା, ଓଡ଼ିଆର ଅନେକ ଲୋକ କଳା ସଂସ୍କୃତିକୁ ସମ୍ମାନ ଦିଅନ୍ତୁ। ଆମ କଳା ସଂସ୍କୃତିକୁ ଆମେ ଯଦି ହାତରେ ହାତ ମିଶି ଆଗେଇ ନେବା, ଓଡ଼ିଶା ବହୁତ ଆଗକୁ ପଳାଇବ।